ନାରୀ ତୁହି ଏଇ ଗୋଟିଏ ଦିନରେ ପାଇବୁ ଅଜସ୍ର ସମ୍ମାନ। ବାକି 364 ଦିନ ପୀଡ଼ାରେ ଭିଜିବ ତୋର ଦୁଇ ନୟନ। ଦରକାର ବେଳରେ ତୁ ଘରର ଭାରି ଗେହ୍ଲା, ଭାଇ ସାମ୍ନାରେ ରହିଲେ ହଉ ତୁ ଅବହେଳା। ନୂଆ ବାହାଘର ବେଳେ ଗୃହଲକ୍ଷ୍ମୀ ତୁ ଘରର, ରୋଷେଇ ଅଳିଏ ନ କଲେ ନିଜର ନୁହେଁ ପଟୁ ତୁ ହିଁ ପର। ସଭିଙ୍କ ଦୁଃଖରେ ତୋ ଆଖି ଭିଜିଯାଏ, ତୋ ନିଜ ଯନ୍ତ୍ରଣା ପାଇଁ ସେ ତକିଆ ଭିଜିବା ସାକ୍ଷୀ ଥାଏ। ଆଜି ଗୋଟିଏ ଦିନରେ ତ ଦୁର୍ଗା ରୂପରେ ପୂଜିବେ, ଅନ୍ୟ ସମୟରେ ଦ୍ରୌପଦୀ ପରିଦର୍ଶନ ସେ କରିବେ। ବଳାତ୍କାର ବେଳେ ଏ ଦୁନିଆ ମହମବତୀ ଜାଳିବ, ସାଙ୍ଗ ମେଳରେ ବସିଲେ ମା ଭଉଣୀର ଗାଳି ସେ ବର୍ଷିବ। ତୁ ମୌନ ରହିଲେ କହିବେ ତତେ ଗର୍ବୀ, ଅଧିକ କହିଲେ କହିବେ ସେ ଉଗ୍ରଚଣ୍ଡୀ। ଏଠି ଖୋଜନ୍ତି ସବୁ ସୀତା ସମନାରୀ, ହେଲେ ରାମ ହେବା ପାଇଁ ଯୋଗ୍ୟତା ନାହିଁ କାହାରି। ପୁଅ 5ଟା ଜିଏଫ୍ ଧରି ହୋଇଯାଏ ସେ ରାଜା, ଝିଅ 5ଟା ବିଏଫ୍ ଧରିଲେ ହୋଇଯାଏ ସେ ବେଶ୍ୟା। ନାରୀ ତୁ ତ ଯନ୍ତ୍ରଣା ସହିବାକୁ ବଞ୍ଚିଛୁ, କେବେ ଋତୁସ୍ରାବ କେବେ ଗର୍ଭ ଅବସ୍ଥାରେ ବି ଲଢ଼ୁଛୁ। ନାରୀ ତତେ ଜୋରରେ କହିବା ଓ ହସିବା ମନା, ଓଷା ବାର ବ୍ରତ ଉପାସ କରିବା ଯେ ତୋର ଗହଣା। ଶୁଣ ନାରୀ ଖୋଜ ନାହିଁ ସୁନା ରୂପା ମାଣିକ, ସ୍ନେହ ସମ୍ମାନ ସମାନତାରେ ସେ ତୃଷ୍ଣା ମେଣ୍ଟାଏ ପରା। ଯଦି ଭାଇ ଭଉଣୀମାନେ ଠିକ୍ କହିଲି ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତି ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ।